ଜନ୍ମାଷ୍ଟମୀ ଜନ୍ମାଷ୍ଟମୀ ଉପଲକ୍ଷେ ମୁଁ ଏଇ ବ୍ଲଗ୍ଟି ବନେଇଛି ଆଜି। ଆସନ୍ତୁ ଦେଖିବା ଆଜି ଜନ୍ମାଷ୍ଟମୀରେ ମୋ ଲଡ଼ୁ ଗୋପାଳ କେମିତି କ'ଣ ସବୁ ଲଡ଼ୁ ଗୋପାଳଙ୍କର ପୂଜା କରୁଛି। ଆଜି ମୋ ଝିଅର ପ୍ରଥମ ଜନ୍ମାଷ୍ଟମୀ, ସେଥିପାଇଁ ମୁଁ ତାକୁ ରାଧା ବେଶରେ ସଜେଇବି। ଆଗ ମୁଁ ଗୋପାଳଙ୍କର ରୀତିନୀତି ଅନୁସାରେ ତାଙ୍କର ସବୁ ପୂଜା ସାରିଦେବି, ତାପରେ ଝିଅକୁ ରାଧା ବେଶରେ ସଜେଇକି ଆପଣଙ୍କ ସହିତ ଦେଖାଉଛି କେମିତି କ'ଣ ମୋ ଝିଅ ରାଧା ହେଇଛି। ଆସନ୍ତୁ ଆମେ ଗୋପାଳଙ୍କର ପୂଜାଟି ଷ୍ଟାର୍ଟ କରିଦେବା। ମୁଁ ତାଙ୍କର ସକାଳ ପୂଜାଟି କେମିତି କ'ଣ କରୁଛି ଜନ୍ମାଷ୍ଟମୀରେ ଆପଣମାନେ ଆସନ୍ତୁ ଦେଖିବେ। ମୁଁ ଏଠି ଗୋପାଳଙ୍କର ଡ୍ରେସ୍ ଖୋଲୁଥିବି, ହେଲା ହାତରେ ରଖିବି। ଆସୁନ ଏଠି ପାଖକୁ, ମୁଁଟା କେମିତି ଦେଖାହେଉଛି କ୍ୟାମେରାରେ। ଡ୍ରେସ୍ ପିନ୍ଧିବ କାଟିଦେବି ଏଇନେ, ଜୟ ଶ୍ରୀ କୃଷ୍ଣ, ରାଧେ ରାଧେ, ଓଂ ନମୋ ଭଗବତେ ବାସୁଦେବାୟ ନମଃ। ନିଅ ତମର, ପୁଣି ଆପଣ ଖାଆନ୍ତୁ। କ'ଣ କରୁଛ ଟୁକୁ, କ'ଣ ବୁଲେଇବ? ଏଇଟା କ'ଣ କହୁନ, କ'ଣ ଏଇଟା କ'ଣ? ଅଗରବତୀ ଓ ଜୟ ଶ୍ରୀ କୃଷ୍ଣ। ବ୍ରାହ୍ମଣ? ଆଚ୍ଛା, କୁନି ବ୍ରାହ୍ମଣ। ହଉ ସେଠି ଲଗେଇ ଦିଅ, ସେ ଧୂପ ଷ୍ଟାଣ୍ଡରେ ଲଗେଇ ଦିଅ।
ଛୋଟ ବ୍ରାହ୍ମଣ ପାଦୁକ ଦେବେ ଦିଅ। ବ୍ରାହ୍ମଣ କେବେ ହେଲେ ଛୋଟ ବ୍ରାହ୍ମଣ କେମିତି ହେଲେ ଆମେ ହେଲେ ବ୍ରାହ୍ମଣ କେମିତି ହେଲେ ଶିଖିଛ ମନ୍ତ୍ର ଶିଖିଛ ମୋ ଗେଲୁଟା କି ସରିଗଲାଣି। ମୋତେ ଟିକେ ଭିଡ଼ିଓ କରିବାକୁ ଟିକେ ଭୁଲି ଗଲିଥିଲେ ବ୍ୟସ୍ତରେ। ଏବେ ମୁଁ ଗୋପାଳଙ୍କ ପାଇଁ କ୍ଷୀରି ପ୍ରସ୍ତୁତ କରୁଛି, ଆଉ ପିଠା ବନେଇବି, ପୁରୀ ତରକାରୀ ସବୁ ବନେଇବାର ଅଛି, ବହୁତ ସାରା କାମ ରହିଲାଣି। ତମେ କ୍ଷୀରି କେମିତି ପ୍ରସ୍ତୁତ କରୁଛୁ ଦେଖ। କ୍ଷୀରି ତ ଏବେ ମୋର ପାଖାପାଖି କ୍ଷୀରି ହେଇଆସିଲାଣି। ଏବେ ମୁଁ ନଡ଼ିଆଟାକୁ ପୋଡ଼ିକି ରଖିଛି, ଏବେ ମୁଁ ନଡ଼ିଆଟାକୁ ସବୁ ପୋଡ଼ିକି ରଖିଛି, ଆଉ ପିଠା ପ୍ରସ୍ତୁତ କରିବି, ପୁର ବନେଇବି। ଏବେ ଏଥିରେ ମୁଁ ନଡ଼ିଆ ନେଇଛି,
ନଡ଼ିଆରେ ଟିକେ ପକାଇଛି ଗୁଜୁରାତି ଆଉ ଚିନି ପକାଇକି ଆକୁ ଟିକେ ପାଗ କରୁଛି। ସେଇଟା ମୁଁ ହ୍ୱାଇଟ୍ ପୁର କରିବି, ସେଥିପାଇଁ ଚିନି ନେଇଛି। ଆପଣମାନେ ଯଦି ପୁରଟାରେ ଗୁଡ଼ ଦେବେ ସେଇଟା ତା'ପରେ କଲର୍ ଟିକେ ଅଲଗା ଆସିବ ଆଉ। ତାକୁ ଟିକେ ଟିକେ ଏମିତି ଭାଜିବି। ଗୁଡ଼ ପ୍ରସ୍ତୁତ ହୋଇଗଲେ ପିଠା ବନେଇଗଲେ ଏବେ ଆମ ପିଠା ତିଆରି କରୁଛି। ଜୟ ଶ୍ରୀ ଜୟ କହୁ ଯେ ହସି ଉଠୁ ଜୟ ଶ୍ରୀ କୃଷ୍ଣ ଜୟ ଶ୍ରୀ କୃଷ୍ଣ କୁହ ସେ ତାର ନିଜେ ମୁଣ୍ଡିଆ ମାରିଥିଲା ସେତେବେଳେ ଆଉ ହେଇଗଲା। ଗୋଟେ ପଟରେ ଗୋପାଳକୁ ଧରିବି, ଗୋଟେ ପଟରେ ମୋ ରାଧିକାକୁ ଧରିବି।
କ'ଣ ଖାଇ ଚାଲିଛ କହୁନ, ଟେଷ୍ଟ କେମିତି ହେଇଛି ଭାଇନା? କେମିତି ହେଇଛି ଟେଷ୍ଟ, କେମିତି ହେଇଛି? ଡୁଗୁ ନାଇଁ, କ'ଣ ଗୋଟେ ଲାଗୁଥିଲେ କ'ଣ ଲାଗୁଛି, କ'ଣ ପଡିଛି ସେଥିରେ? ଜିରା ଖିରା ପଡିଛି, ଜଲଜିରା କ'ଣ ଡୁଗୁ ଖାଇ ଚାଲିଛ, ଖାଇ ଚାଲିଛ? କ'ଣ କରୁଛ କି ଏବେ ବିଜି ଅଛ? କ'ଣ ଖାଉଛ? ହାଲୁଆରେ କ'ଣ ପଡିଛି? ଏଇଟା କ'ଣ ଗୁପଚୁପର ଖଟା ପାଣି? ଆଉ କ'ଣ ଜାଣିଛ? ଆଚ୍ଛା, କେମିତି ଲାଗୁଛି? ଆଉ କ'ଣ ଖାଇବ? ହାଲୁଆ କ୍ଷୀରି ଭଲ ଲାଗେ? ଆଜି ଜନ୍ମାଷ୍ଟମୀ ନା, ବହୁତ ଟାୟାର୍ଡ଼ ହେଇଯାଇଛି। ତ ଆମର ଜନ୍ମାଷ୍ଟମୀଟି ବହୁତ ଭଲରେ କଟିଲା। ଆପଣମାନଙ୍କର କେମିତି କ'ଣ କଟିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଜନ୍ମାଷ୍ଟମୀର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି ତେଣୁ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ ସେୟାର୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଫ୍ରେଣ୍ଡସ୍ ମାନେ, ନେକ୍ସଟ ବ୍ଲଗ୍ରେ ପୁଣି କିଛି ସ୍ପେଶାଲ୍ କରିକି ଆପଣମାନଙ୍କ ପାଇଁ ଆଣିବି।